3, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଣାଟି ଝରଝର କରି ବହି ଯାଉଥାଏ। ଝରଣାର ପାଣି ଝଲମଲ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡିଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଆସ ଅଭ୍ୟାସ ଗୁଡ଼ିକ କରିବା। ଛବି ଦେଖି କହିବା। ମାଛ, ମାଛ, ମୟୂର, ମୟୂର, ଝରକା, ଝରକା, ଝରଣା, ଝରଣା, ଗଛ, ଗଛ, ବଗ, ବଗ। ମ ଅକ୍ଷରରେ ଗାର ଦବା, ର ଅକ୍ଷରରେ ଗୋଲ କରିବା, ଗ ଅକ୍ଷରରେ ଘରା କରିବା ଏବଂ ଝ ଅକ୍ଷରରେ ତ୍ରିଭୁଜ କରିବା। ପ୍ରଶ୍ନ 3, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ।